କାହିଁକି ଧରଣୀ କଥାରେ ହଜ ଜଳ ନେତ୍ରେ ଢାଳି ଦିଅ ନାହିଁ ପାଣ୍ଡବଙ୍କ ପ୍ରତି ସଞ୍ଜୀବନୀପୁର ଜମକ ନିକଟରୁ ବାବାଙ୍କୁ ଦେଖିଛନ୍ତି? ହଁ ଦେଖିଛି। ଦେଖିଛି ତାଙ୍କର ନରମଙ୍ଗାଳ ରୂପ, ଛିଡ଼ା ହେଉଛନ୍ତି ମଥାପତି ପ୍ରଥମ ପାପଛ ତଳେ, ଦିଏ ନେଇ ଆସୁନ ତାଙ୍କୁ ଜନ୍ତୁପତି। ବିକଳେ ଅନୁରୋଧ କରିଛନ୍ତି ପଣ୍ଡୁରାଣ ତରଣେ ମୋର, କାହିଁକି ଜନ୍ତୁପତି ଦିଅନ୍ତି ନାହିଁ, ଦିଅନ୍ତି ନାହିଁ ପିତାଙ୍କୁ ଆମର ଆସନ। ନାରାୟଣ ନାରାୟଣ ନାରାୟଣ, ଶାସ୍ତ୍ର ମତେ ଲୋହ ଧରଣୀ, ଗଙ୍ଗା ମଞ୍ଚେ ଅର୍ତି କାମ ଶ୍ରାଦ, କୁଳଚର୍ଯ୍ୟ ପୁତ୍ର ଯଦି ଉଦ୍ଧାରେ ପିତୃଙ୍କୁ ତାହେଲେ ସୀତା ସ୍ୱର୍ଗେ ପଣ୍ଡୁନୃପ ବସିବେ ସଭାରେ, ନତୁବା ନାହିଁ ତାଙ୍କର ପରିତ୍ରାଣ ପରିକଳ୍ପ। ଧର୍ମଦେବ ଗଣ୍ଡମାନସି କାମ ଶ୍ରାଦ୍ଧ ଦେଇପାରିବ ତ? ନିଶ୍ଚୟ ପାରିବି କଳହ ପ୍ରିୟ, ଗଣ୍ଡମାଂସ ଦେଇ କାମ ଶ୍ରାଦ୍ଧ ପିତାଙ୍କୁ ଆମର ବସାଇବି ଜମକ ସଭାରେ। ଆରେ ବୁକଦର, ଆରେ ବିଜୟୀ, ଶୁଣି ଯାଅ ନାରଦଙ୍କ ମନ ପିତାଙ୍କ ଦୁଃଖ। ଶୁଣିଲି ମୁଁ ନାରଦଙ୍କ ମୁଖ ପିତାଙ୍କ ଦୁର୍ଦ୍ଦଶା, ପିତାଙ୍କୁ ଆମର ଦିଅନ୍ତି ନାହିଁ ଜନ୍ତୁପତି ଆସନ, କହିଛନ୍ତି ଘଣ୍ଟା ମାସ ଦେଇ କାମ ସେଥେ ତାହେଲେ ପିତା ଆମର ବସିବେ ଜମକ ସଭାରେ। ଗଣ୍ଡବଧ ହେବ ନାହିଁ ଭୀମସେନ, ତୁମେ ଜାଣ ଗଦ୍ଗଦିତ ଆଉ ମାଲ ବିନ୍ଧାନ। ହଁ ଯା ପାର୍ଥ ବଧ୍ୟାନନ୍ଦ ଭାଇ। ନାରାୟଣ ନାରାୟଣ ନାରାୟଣ, ତୁମେ ମଧ୍ୟ ଯାଅ ଦୁଦର୍ଶୀ, ସୁଲଭରେ କାମ ଶ୍ରାଦ୍ଧ ଦେଇ ତୁମ ପିତୃଗଣକୁ ଧାରଣ କର। ନାରାୟଣ ନାରାୟଣ, ଅସଭିମାସନ ଅର୍ଜୁନ ଫେରିବା ଯାଏ ନୀରବ ରହିବା। ତେବେ ଚାଲନ୍ତୁ ଭାଇ। ତୁମେ ଆଉ ଫେରିବ ନାହିଁ ସ୍ୱାମୀ, ସାତ ସପନ ହେଲାଣି ତୁମରି ବାଟ ଚାହିଁ ବସିଛି। ତୁମେ ସାକ୍ଷୀ ରଖି ଯାଇଥିବା ଅର୍ଜୁନ ବୃକ୍ଷକୁ ପ୍ରାଣ ସହିତ ପାଳନ କରିଛି ସମତୁଲ, ଦୂରେ ଦୂରେ ସପନେ ସପନେ ନାଚିଯାଏ ତୁମ ଛବି ନୟନ ଯୁଗଳେ। ଧନରେ ମୋର ଜଙ୍ଗଲରେ କଣ୍ଟାପଦକୁ ଦି କିପରି ସାଧିଲ ତବ, ଅକ୍ଷେଶର ଅଭିଳାଷ ପୂର୍ଣ୍ଣ କରିଛି ମା, ଜାଗି ଉଠି ଅନ୍ତରଭରା ଡାକରେ ଶଙ୍କର ଦେବତା ଦେଇଛନ୍ତି ମୋତେ ଅମର ପଦବୀ। କିନ୍ତୁ ମା, ତୁମେ କାହାରି କଥାକୁ ସ୍ମରଣ ରଖି ନିଜକୁ ଭାବନା ସାଗରେ ଡୁବାଇ ରଖିଛ। ମୁଁ ଯେ ତୁମ ବାବାଙ୍କ କଥା ମନେ ପକାଇ ମୋ ହୃଦୟଟିକୁ ଶୋକପୂର୍ଣ୍ଣ କରୁଥିଲି ବାବା। ଆଚ୍ଛା ତେବେ କିଏ ମୋର ବାବା? ବାରୁଣ କଟକ ମଧ୍ୟମ ପାଣ୍ଡବ ବୀର ରତ୍ନ କିରଟି। ସତେ ସେଦିନ ଯେ ନାଗମାନେ ମୋତେ ବିଦ୍ରୁପ କରୁଥିଲେ କି ମୁଁ ବର୍ଣ୍ଣଶଙ୍କର ଛୁଆ ବୋଲି ନା,
ପ୍ରକୃତରେ ତୁମେ ଅର୍ଜୁନଙ୍କ ପୁତ୍ର। ରାଜସ୍ୱ ଯଜ୍ଞ କାଳେ ପିତା ତୁମ ପାତାଳେ ପ୍ରବେଶୀ ଧନୁ ମୁନରେ ଧରିଥିଲେ ପୃଥିବୀ, ଏଣୁ ତାଙ୍କ ସହ ମୋର ହୋଇଥିଲା ବିବାହ। ତେବେ ତୁମେ ଆଉ ଚିନ୍ତା କର ନାହିଁ ମାମା, ବୀର ପ୍ରସବିନୀ ତୁମେ, ବୀର ଶିଶୁକୁ କରିଛ ଭୂମିଷ, ଶିବଙ୍କ ପ୍ରସାଦ ନାହିଁ ମୋର ଭୟ। ଏଣିକି ନାଗାର୍ଜୁନ ଶିବପୁରବାସୀ ଆଉ ହରଉଜନରେ ପ୍ରଧାନ ରକ୍ଷକ, ତେଣୁ ତୁମେ ମୋ ସହିତ ଚାଲି ଆସ ମାମା। ସାବଧାନ ଜଗିଥିବୁ ବାବା। ଅଘାଡ଼ ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ, ତଥାପି ଗଙ୍ଗା ଜୀବ ଦିଏ ନାହିଁ ଦେଖା। ଏହି ବୈତରଣୀ କୁଳୀନ କ୍ରମଣ୍ୟ କାମ୍ୟଙ୍କ ଅଟେ, କିନ୍ତୁ ଗଣ୍ଡନ ମୋର ନିହାତି ଆବଶ୍ୟକ। ଏଇ ପଥେ ପଳାୟନ କରିବି, ମୁଁ ମୋ କର୍ତ୍ତବ୍ୟ ପାଳନ କରିବି। Oh, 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 oh
পোষা গন্ডা চরি বুলে সুখ এ কামর কাননে শিব পশে ঘর উদ্যান মধ্যে প্রমদ মানসে সর্বানন্দ ঠার পূর্ণ কর ভোজন সারি ফেরুছি মা কনিকট খুব সাবধানে চড়ুব গুলি মুহরে চরি চরি বর্তমান জলঘাট নিকট না এ সময় বিনাশিবা অবিধেয় অপেক্ষা করবি জলপান পরে বাধা যজ্ঞ করবি করিব না প্রাপ্য পশু মর মোর লক্ষ্য শিকার মরিবু মরিবু তো পার্থ সরাগ মনরক্ষম হয়েছি সম্পূর্ণ ভূষণ পূর্ণ গন্ডা বোধে হো কাহার পশ্যজীব হইত না কৌশি লব্ধ নাই গন্ডা মাংস মোর নিহাতি আবশ্যক কিন্তু নির্জন স্থান কেহি তো না কম করবি অভিভাবক আসবে যে অপেক্ষা করবি আসু আসু সে মুরবি অবস্থায় রক্ত কদর্মরে কহের স্কন্দে গড়ি উঠিলা আসর মুন্ড জানে নাই কৃতজ্ঞ ঘর গৌরী পঠাইব বলে যদি ব্যাটিয়ন্তু ধারা এখন দূরে অর্বাচিহ্ন তত খণ্ড করন্তে অশান্ত পিণ্ড কুতর বালক আশাটি রঞ্জন করনা আবশ্যক থিবারু গন্ডাবধ করেছি মো গন্ডাবধ করিছ তো এতে সাহস এতে দিমাগ আত্মসাধ গর্ব মনে মিনাছিল আর গৌরী পোষা গন্ডা দিমাগ পরীক্ষা তোমা পরি ক্ষিদ্র বালক নুকরে নুহে মোহ সম্ভালি গন্ডা দেহর পরিধানা গহনা কাড়ি নিও
ଦଣ୍ଡାଡ଼ିଆ ଧରି ମୋ ମା ଗନ୍ତବ୍ୟ ଯାଇପାରିବୁ ନାହିଁ କିରାତ, ଗଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋର ଗଣ୍ଡି ଠାରୁ ମୁଣ୍ଡଟାକୁ ଅଲଗା କରିଦେବ। ଏହା କେବଳ ତୋର ଅଳିକ ଆଶା, ଶିଶୁ ହୋଇ ମାତ ନାହିଁ ବୃଦ୍ଧ ପ୍ରଳାପରେ, ଜାଗ ନାହିଁ ପଶୁ ପରି ହାରିବୁ ଜୀବନ। ଭଲରେ କହୁଛି, ଭୂଷଣ ଛାଡି ଦିଅ ଗଣ୍ଡା, କଣ କରିବୁ କିରାତ, କିଏ କହୁଛି? ଏ କ୍ଷମତା ତୁମ ଠାରେ ନାହିଁ। ଭୟ କରେ ଏଇଠାରେ କରୁଛ ପ୍ରଳାପ, ରଣା ନୁହା ଛୁଆ ଖେଳ, ସପ୍ତାହକୁ ଜାଗ୍ରତ କରୋନା, ନିଆଁ ସଙ୍ଗେ ଖେଳିବାକୁ ସାହସ ବାନ୍ଧନା। ତେବେ ହେଉ ଅସ୍ତ୍ର କ୍ରିୟା, କିନ୍ତୁ ଆଶ୍ଚର୍ଯ୍ୟ ପ୍ରୟୋଗରେ ଦେଖେ ଅସ୍ତ୍ର, ବିଦ୍ଧ ହୁଏ ନା ବାଳକ ଗାତ୍ରରେ, ଚଳିଯାଏ ସ୍ୱର ଦେଉଛି ଚୁମ୍ବନ। ଦେଖେ ପୁଣି କେତେ ସମୟ ଖେଳିବୁ ମୋ ସାଙ୍ଗେ।
ଯାଇପାରିବୁ ନାହିଁ କିରାତ, ଅଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋର ଅଣ୍ଡି ଠାରୁ ମୁଣ୍ଡ ପାଖ ଫେରିଯା ବାଳକ, ଫେରିଯା ମାତୃ ହବ ନାହିଁ, କାଳ ବାରୁଦ ସ୍ତୁପରେ ଅଗ୍ନିର ମରିଛି ମରିଛି ଅଙ୍କାରେ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମୁଖ ମଣ୍ଡଳ ବିନ୍ଦୁ ବିନ୍ଦୁ ହେଇ ପେତ ବାହାରୁଛି କାହିଁକି? ମୁଁ ଆଜି ଗୋଟାଏ କିରାତକୁ ମାରି ପକାଇଛି ମା, ମାରି ପକାଇଛୁ? ଆରେ ସତେ ତ ମତେ ଜିତେ ଉତ୍ତ ରକ୍ତ ବିନ୍ଦୁ, କହ ବାବା କାହାକୁ ଜୀବନରେ କୁଣ କରିଛ କି? ମୁଁ ରକ୍ଷା କରିଥିବା ପୋଷା ଜୀବଟିକୁ ବିନାଶିବାରୁ ମୁଁ ତା ପ୍ରତିବଦଳରେ ଖୁନ କରିଛି ମା, କିନ୍ତୁ କିରାତଟିର ଶ୍ରେଷ୍ଠ ପରିଚୟ ପାଇପାରି ନାହିଁ। ଶିବଙ୍କର ପଶାଟିକୁ ଗଣ୍ଡାଟିକୁ ବିନାଶି ଅର୍ଜୁନ ବିପଦରେ ପଡ଼ିଛନ୍ତି। ଭାଇ ମୋର ପଦରେ ପଡ଼ିଛନ୍ତି, ହଁ ଶିବଙ୍କର ବର ପୁତ୍ର ନାଗାର୍ଜୁନ କରେ ଅର୍ଜୁନର ମୃତ। ନାରାୟଣ ନାରାୟଣ ନାରାୟଣ, କେବଳ ଖାଲି ମୃତ୍ୟୁ ନୁହେଁ,